ଏବେ ଆମେ ଯାଉଛୁ ଆମ ହୋମ୍ ଟାଉନ୍। ଆମେ ମାନେ ବହୁତ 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 ଏକ୍ସାଇଟେଡ୍ ଅଛୁ। ଆମେ ଫାଇନାଲି ପିଲାକୁ ଧରିକି ଆମେ ଯାଉଛୁ ଆମ ହୋମ୍ ଟାଉନ୍କୁ। ସେଠି ବି ସମସ୍ତେ ବହୁତ ବହୁତ ଏକ୍ସାଇଟେଡ୍ ଅଛନ୍ତି। ବର୍ତ୍ତମାନ ଗାଡ଼ି ଆସିଯାଇଛି। ଗାଡ଼ିରେ ଆମେ ଜିନିଷ ରଖିଦେଲୁ ସବୁ। ଦେନ୍ ଆମେ ବାହାରିବୁ ଏବେ ଷ୍ଟେସନକୁ। ହେଲେ ଆମେ ଏବେ ବାହାରି ଯାଇଛୁ। ହେଲେ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, then please, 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 please like, share and subscribe କରନ୍ତୁ। ଆପଣମାନଙ୍କ ଭଲ ପାଇବା ନିଶ୍ଚୟ ଦିଅନ୍ତୁ। ହେଲେ ସେଦିନ ଏତେ ଟ୍ରାଫିକ୍ ନଥିଲା ବର୍ତ୍ତମାନ, ତ ଆମେ ଟିକେ ଜଲ୍ଦି ପହଞ୍ଚି ଯାଇଥିଲୁ। ତ ଆମେ ଏବେ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଡ୍ରାଇଭର ଏଠି ଜାଣିପାରିଲାନି କାର୍ ଉପରକୁ ନେବା ରାସ୍ତାଟା। ତ ଆମର ଲଗେଜ୍ ବି ବହୁତ ଅଧିକ ଥିଲା। ଆମେ ତ ଚାଲିକି ଉପରକୁ ଯାଇପାରିବୁନି। ସେଥିପାଇଁ ଡ୍ରାଇଭରକୁ ପୁଣି କହିଲୁ, ବେକ୍ କରି ପଛକୁ ଯାଅ। ସେ ଗଲା, ପୁଣି ଷ୍ଟେସନରେ ଛାଡ଼ିଲା। ଦେନ୍ ଆମେ ଟ୍ରେନରେ ବସି ଯାଇଛୁ। ତ ଟ୍ରେନରେ ବସିଲା ପରେ ଆମେ ପୁଣି କ୍ରସ୍ ଚେକ୍ କରିଦେଲୁ, ସବୁ ଲଗେଜ୍ ଆସିଲା କି ନାହିଁ। ତ ଆମେ ସବୁ ଲଗେଜ୍ ଚେକ୍, କ୍ରସ୍ ଚେକ୍ ବି କରିଦେଲୁ। ଟ୍ରେନ୍ ଟ୍ରେନ୍ ବି ଛାଡ଼ିଦେଲା। ଆଉ ଦେଖନ୍ତୁ, ଆମ ପୁଅ ବୋର୍ ବି ହେଉଥିଲା, ତ ଆମେ ତାର ଶଗଡ଼ ଗାଡ଼ି ବି ନେଇ ଆସିଥିଲୁ, I mean Walkar. ତ ସେ ଟିକେ ଖେଳିକି ପୁଣି ଶୋଇ ପଡ଼ିଥିଲା। ତା ପାଖରେ କିଏ ଶୋଇବାର ଅଛି ନା, ସିଟ୍ ବି ବହୁତ ସାନ ଅଛି। ତ ତା ବାପା ବି ଶୋଇଯାଇଥିଲେ। ବର୍ତ୍ତମାନ ଆମକୁ ବି ଟିକେ ଚା ପିଇବାର ମୁଡ୍ ହୋଇଯାଇଥିଲା, ତ ଚା ବି ପିଇଦେଲୁ। ଦେନ୍ ସିଏ ବି ତାର ଟିକେ ଭ୍ୟୁ ଏନ୍ଜୟ କରୁଛି। ତ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ମୋତେ ତ ବହୁତ ଭଲ ଲାଗେ ଟ୍ରେନରେ ଝରକା ପାଖରେ ବସି ଏମିତି ଭ୍ୟୁ ଦେଖିବାକୁ। ଏମିତି ଇଚ୍ଛା ହୁଏ, ଦେଖୁ ହିଁ ଥିବି, ଦେଖୁ ହିଁ ଥିବି। ଏଥର ତ ବହୁତ ହିଁ ଅଲଗା ଏକ୍ସପିରିଏନ୍ସ ଥିଲା, କାହିଁକି ଆମେ ଆମର ସାନ ପୁଅକୁ ବି ନେଇକି ଯାଉଥିଲୁ। ତ ଆମକୁ ଟିକେ ଟେନସନ୍ ବି ଥିଲା, ସେ ରହିବ କି ନାହିଁ, କାନ୍ଦିବ କି କ'ଣ, କ'ଣ କରିବୁ। ତ ତାର ଆମେ ବହୁତ ସାରା ଖେଳନା ବି ନେଇ ଆସିଥିଲୁ। ସିଏ ଏବେ ବର୍ତ୍ତମାନ ଖେଳନା ଖେଳୁଛି। ଖେଳନା ଛାଡ଼ି ସେ ତାର ଡବା ଡବି ବି ବହୁତ ଖେଳେ। ତ ଆମେ ଏବେ ପହଞ୍ଚି ଯାଇଛେ ବିଜୟୱାଡ଼ା ରାସ୍ତାରେ। ତ ଏଠି ଦେଖନ୍ତୁ, ଗୋଦାବରୀ ନଦୀର କେତେ ବଢ଼ିଆ ଭ୍ୟୁ ଅଛି। ଆକ୍ଚୁଆଲି ମୁଁ ସେଇଟା ପୁରା ଭଲସେ ନେଇ ପାରିଲିନି ସର୍ଟ, କାହିଁକି ନା ମୋ ପୁଅ ବି କାନ୍ଦୁଥିଲା, ତାକୁ ଶୁଆଉଥିଲି। ତ ସେ ଶୋଇବା ଭିତରେ ସେଇଟା ବି କ୍ରସ୍ ହେଇଯାଇଥିଲା ଅଲରେଡ଼ି। କିନ୍ତୁ ବହୁତ ବହୁତ ଭଲ ଭ୍ୟୁ ଥିଲା। ଦଶହରା ପାଇଁ ବି ଲାଇଟ୍ରେ ସଜେଇଥିଲେ। ମୋତେ ତ ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ଏବେ ବ୍ରହ୍ମପୁରରେ ପହଞ୍ଚି ଯାଇଛୁ। ଷ୍ଟେସନରେ ପହଞ୍ଚି ଆମେ ଘରକୁ ବି ବାହାରି ଗଲୁଣି। ତ ଦେଖନ୍ତୁ, ଏଠି ବି ବହୁତ ବଢ଼ିଆ ସଜା ହୋଇଛି। ଆକ୍ଚୁଆଲି ରାତି ହେଇଥିଲେ ଭ୍ୟୁଟା ଭଲ ଆସିଥାନ୍ତା, ଲାଇଟ୍ ଫାଇଟ୍ ସବୁ ଲାଗିଥାନ୍ତା। ଦେଖନ୍ତୁ, ବହୁତ ପସରା ପଡ଼ିଛି। ଗାଁକୁ ଆସିବାର ତ ମଜା ହିଁ ଅଲଗା। ହୋମ୍ ଟାଉନରେ ଏସବୁ ହିଁ ତ ବହୁତ ମଜା ଲାଗେ। ଆଉ ଆମେ ବି ଆସିଛୁ ଦଶହରା ଟାଇମ୍ରେ, ତ ଆହୁରି ବି ମଜା ଲାଗିବ। ବହୁତ ବହୁତ ଏକ୍ସାଇଟେଡ୍ ଅଛୁ। ବର୍ତ୍ତମାନ ଆମେ ଆମ ଘର ପାଖାପାଖି ପହଞ୍ଚି ଯାଇଛୁ। ତ ମୁଁ ମୋର ମୋବାଇଲର ବ୍ୟାଟେରୀ ସରିଯାଇଥିଲା, ଆଗକୁ ମୁଁ ଆଉ ଭିଡ଼ିଓ ବନେଇ ପାରିନି ପୁରା ଘରେ ପହଞ୍ଚିଲା ଯାଏଁ। ତ ଏଠି ସରୁଛି ଆମ ବ୍ଲଗ୍।